ମୋ ବେଲାରେ ତୁ ପିଉଛୁ ତୋ ବେଲାରେ ମୁଁ ପିଉଛି ମୋ ବେଲାରେ ତୁ ପିଉଛୁ ତୋ ବେଲାରେ ମୁଁ ପିଉଛି ଚାଖଣା ତ ରୁଚୁନି ଜମା ତଣ୍ଟିରେ ପଶୁନି ଦେଶୀ ହାଣ୍ଡିଆ ତଣ୍ଟିରେ ଯାଉନି ଦେଶୀ ହାଣ୍ଡିଆ ଯେତେ ମନା କଲେ ତତେ ଜମା ମାନୁ ନାହୁଁ ରେ ହାଣ୍ଡିଆର ନିଶା ପୁଣି ତତେ ଲାଗି ଗଲା ରେ ଯେତେ ମନା କଲେ ତତେ ଜମା ମାନୁ ନାହୁଁ ରେ ହାଣ୍ଡିଆର ନିଶା ପୁଣି ତତେ ଲାଗି ଗଲା ରେ ତୁ ଢାଳିଲେ ମୁଁ ପିଉଛି ମୁଁ ଢାଳିଲେ ତୁ ପିଉଛୁ ତୁ ଢାଳିଲେ ମୁଁ ପିଉଛି ମୁଁ ଢାଳିଲେ ତୁ ପିଉଛୁ ହାଣ୍ଡିଆର ମଜା ଅଲଗା ପାଟିକୁ ସୁଆଦ ଦେଶୀ ହାଣ୍ଡିଆ ପାଟିକୁ ସୁଆଦ ଦେଶୀ ହାଣ୍ଡିଆ ଯିଏ ପିଇଛି ଭୁଲି ପାରିନା ନା କଣ କହୁଛନ୍ତି ଭାଇ ମାନେ ଏବେ କୁଆଡେ ପଇସା ମାନେ ଯିବା ଚକ୍ରରେ ଲୋକେ ଯାଇ ରୋଡ ସାଇଡ ରେ ଠକେଇ ଦଉଛନ୍ତି କଣ 20 ଟଙ୍କାରେ ବେଲେ ପିଅନ୍ତି ଯାତ୍ରାରୁ ଯାହା ହଉ ଭଲ କରୁଛନ୍ତି ଆପଣ ମାନେ ଆଉ ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମନ୍ତ୍ରୀକୁ ମାନିବାକୁ ପଡିବ ଯାହା ହଉ ସେଟା ହାଣ୍ଡିଆ ନା ବଦଳି ଦେଇ ଗୋଟେ ନା ଦେଇଛନ୍ତି କିସକ ଦେଇଛନ୍ତି ରାଇସ୍ ବି ପୁରା ଇଂଲିଶ ନା କାହିଁକି କହିବି ଧନ୍ୟବାଦ ଆମର ଯୋଉମାନେ ମାତାଲି ଭାଇ ମାନେ ସେମାନେ ପ୍ରାୟ ବହୁତ କଷ୍ଟ କରୁଛନ୍ତି ବହୁତ ହଇରାଣ ହଉଛନ୍ତି କାରଣ ସେ 5-10 କିଲୋମିଟର ଯେ କାଉଣ୍ଟର ଗୋଟେ ଗୋଟେ ରଖିଦଉଛି କିଏ ଯାଉଛି ଗାଡିରେ କିଏ ଯାଉଛି ଚାଲିକି କିଏ ଯାଉଛି ତ ସାଇକେଲ ତାଙ୍କୁ ଭାରି ଅସୁବିଧା ହଉଛି ତେଣୁକରି ସେଇ ସିଷ୍ଟମଟା ମୁଁ ଭାବୁଛି ଏଇଥର ଇଲେକ୍ସନ ପରେ ଚେଞ୍ଜ ହେଇଯିବ ନା ଗାଁରେ କେନ ଘର ଯାଇକି ଜଣକୁ ରଖିଦିଅ ଏମିତି ଯାଇକି ଦେଇଦେଇ ଆସିବେ ସେମାନେ ପିଇକି ସୁରୁଖୁରୁରେ ଶୋଇବେ ପୁରା ହୋମ ଡେଲିଭରି ହଁ ଡେଲିଭରି ତ ହଉଛି କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଜଣକୁ ରଖି ଦିଆଯାଉ ପ୍ରତ୍ୟେକ ଘର ଘରେ ଯାଇକି ମାନେ ନା ପଚାରିବ ତୁ ମଦ ପିଉଛୁ ନା ନାହିଁ ନେ ଗୋଟେ ଧର 1 ଲିଟର ତୋର 2 ଦିନ କି 3 ଦିନ ପାଇଁ ପିଇକି ସାରିବୁ ପୁଣି ଆସିବ এইটা সিস্টেমটা লাগবে যাও লাজ নাই ছি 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 মধুয়া ভাই মানে বড়িলে ভালো ভাই মানে সব কমে ক্ষীর রেট কমুচি মদর রেট বড়িব বড়ুথিব তো কোন করিয়া মধুয়া মানে কমিবে कि आमे कहने कौन कमिजी भाई जाओ किसी माताली की मधुआ मानू जी भिडियोटा देखी खराब टिके लागिला माने हुए तो टिके सुधुरी पारे मो जानि ठीक है भाई माने आ मधुआ मानू कौन कहया आपण माने जा कहबे कमेंट रे कह दियन दीदी भिडियोटी मधुआ भाई माने के देखिथिबो प्लीज देखो नेबे नाही दियंतु दियंतु नाही जिदी पिउछन केतबेले थर अधे टिके अधे पियंतु काई ना एकाथर तो आपण छाड़ी परिबे नाही अल्प अल्प करी छाड़ी दियंतु आ आपनकर परिवार को सुख नुआ जीवनटे फेरी ना कोन कहू भाई ठीक कोई मोर वक्तव्य शेष कर जय जगन्नाथ।